କଥା ନାହିଁ। ଲାଇଟ୍ ସ୍ୱାଗତମ୍ ବଡ଼ ଭାଇ, ଯାହା ହଉ ଡାକିଲ ଆମ ଘରକୁ, କେତେ ଭାଗ୍ୟର କଥା ଆଉ। ଲାଇଟ୍ ପଡ଼ିଛି ଭାଇଙ୍କର। ଆଉ ଭାଇ କ'ଣ ଖବର? ଖବର ଆଉ କ'ଣ, ତମ ପାଖରେ ଆଜି ଗୋଟେ ଭଲ ଦିନରେ ମିଶିବା ଆଚ୍ଛା। ଭାଗ୍ୟର ଦିନ। ଯାଉ ଭାଇ ଯେହେତୁ ଆଗାମୀ ସବୁ ଚାନ୍ଦା ଚୋର ବୋଲି ତୁମେ କହିଲଣି। ନା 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 ଆଗାମୀ ସେ କଥା ଜାଣ ଯାହା ହେଲେ ଭାଇ ଦେଖେ, ଆଗାମୀ କି ଚୋରି ନା ଆଉ। କିନ୍ତୁ ଚୋରି- ମୋର ଗୋଟେ ଆହ୍ୱାନ, ଯେଉଁମାନେ ରାମ ମନ୍ଦିରକୁ ଚଢ଼ିନାହାନ୍ତି, ସେ ବିଷୟରେ ଜାଣିନାହାନ୍ତି, ରାମ ଭକ୍ତ ଉପରେ ଗୁଳି ଚଲେଇଛନ୍ତି, ସେ ଟିକେ କୃଷ୍ଣ ଆନ୍ଦୋଳନ କରି କୃଷ୍ଣ ଜନ୍ମଭୂମିଟା ମୁଖାଦେବେ। ଆମର ଏତିକି ଆହ୍ୱାନ ଅଛି। ଠିକ୍ ଅଛି। ଆମର ମୁଁ ଯେଉଁ ବିଜେପି ସେଇ କାମ କରିକି ରାମ ମନ୍ଦିର ତୋଳିଲା, ଭୋଟ ପାଇଲା। ତମେ କୃଷ୍ଣ ଆନ୍ଦୋଳନ କର, କୃଷ୍ଣ ଜନ୍ମ ଉଦ୍ଧାର କର, ତମେ ଭୋଟ ପାଇଲ। ନା ମୁଁ ଏବେ ଟିଭିରେ ଦେଖୁଥିଲି ଭାଇ। ଏବେ ନା ଭାଇ ଠିକ କହିଲ ନା ନାଇଁ? ଏବେ ତମେ ମୁଁ କିଛି କର। ମୁଁ ଟିଭିରେ ଦେଖୁଥିଲି। ଏବେ ତ ଯେଉଁମାନେ ଚୋରି କରିଛନ୍ତି କେତେ ଜଣ ଧରା ପଡ଼ିଲେଣି। ତାପରେ ଆଗାମୀ 8 ଜଣ ଆରେଷ୍ଟ ହେଇଛି, 2 ଜଣ ସସ୍ପେଣ୍ଡ ହେଇଛି। କିନ୍ତୁ ଟ୍ରଷ୍ଟ ଫଟିଛି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ କାର୍ଯ୍ୟ। ନ୍ୟାୟ ମିଳିବା ଦରକାର। କିନ୍ତୁ ଭାରତୀୟ ସମ୍ବିଧାନ ନିଶ୍ଚିତ। ଏମିତି କିଛି ନ୍ୟାୟ ନାହିଁ ଯେ ସେମାନଙ୍କୁ ଫାଶୀ ହେଇପାରିବ। ନା ଯେଉଁ ଆମ୍ବେଦକରଙ୍କ ସମ୍ବିଧାନ ପାଇଁ ପୂଜା କରୁଛୁ, ରାହୁଲ ବାବା ପକେଟ ଧରି ବୁଲୁଛନ୍ତି, ସେଠି ସେମିତି କିଛି ବ୍ୟବସ୍ଥା ନାହିଁ। ଚୋରମାନଙ୍କୁ ସପ୍ତାହ ଭିତରେ ଫାଶୀ ଦିଆଯିବ। ଓକେ, ଦେଖିବା ପାଇଁ ବାକି ରହିଲା। ତାପରେ ମୁଁ ବି ଦେଖୁଥିଲି ଆଉ ତାଙ୍କ ପାଇଁ ଅଲଗା କ'ଣ ଗୋଟେ ଚାଲିଛି। ସେ ହୁଣ୍ଡି ରହିବନି, ଅଲଗା ଯିଏ ଡୋନେଟ୍ କରିବେ ପଇସା ତାଙ୍କ ପାଇଁ ବି ଅଲଗା ବ୍ୟାରିକେଡ୍ ଡିଜିଟାଲ୍ ହେଉଛି। ପ୍ରୋଗ୍ରାମ ଚାଲିଛି। ଓକେ। ଆମେ କିଛି ଯୋଗୀ ରାଜୁ, ଆମେ କିଛି ଭଲ ଆଶା କରିବା। ଦେଖିବା ପାଇଁ ଆମେ ବାକି ରହିଲା ଭାଇ ଅଖିଳେଶ କଥା। ଯିଏ ମୁଲାୟମ ସିଂଙ୍କ ସୁପୁତ୍ର, ଯିଏକି ରାମ ଭକ୍ତଙ୍କର ଗୁଳି ଚଳାଉଥିଲେ, ତାଙ୍କଠୁ ତୁମେ କ'ଣ ଆଶା କରିପାରିବ? ଠିକ୍ ଅଛି, କିନ୍ତୁ ଚୋରି ଆକୁ ଆମେ ମାନେ ମଥାପାତି ବିନମ୍ରତାର ତ ଭୁଲ ସ୍ୱୀକାର କରୁଛୁ। ଆଉ ଦଣ୍ଡ ପାଇଁ ଆମେ ବି ଆହ୍ୱାନ କରୁଛୁ, ଯୋଗୀ ବାବୁଙ୍କୁ ଦିଅ। ଧନ୍ୟବାଦ। ଆରେଷ୍ଟ ହେଇଛି, ଆହୁରି କେତେ କ'ଣ ଚେର ଯାଇଛି ତାକୁ ଉପାଡ଼। ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।